ତ କିଛି ଜାଣିନୁ, ତଥାପି ଆମେ ଏତିକି ଅଗମ୍ୟ ଭାବ ଜାଣି ଯଶବନ୍ତ ଗାର କଟା ଯନ୍ତ୍ର ଆଗତ ଅନାଗତ ଅଚ୍ୟୁତ ଭଣି ବଳରାମ ଦାସ ତତ୍ଵ ବଖାଣି। ଭକ୍ତିର ଭାବ ଜାଣି ଜଗନ୍ନାଥ ପଞ୍ଚ ସଖା ଏ ଓଡ଼ିଶା ମହନ୍ତ। ପଞ୍ଚ ସଖାଙ୍କର ଏକ ମତ, ଏହାକୁ ଜାଣନ୍ତି ସାଧୁ ପଣ୍ଡିତ। ବଳି ପାପ ତାପ ଦହିବା ପାଇଁ ଜନ୍ମ ହୋଇଲେ ଉତ୍କଳ ଭୂଇଁ। ସତ୍ତା ବନ ଦଶ ଗୁଣ ପାଳନ ରାମ ରାଜ୍ୟ କରିବେ ଏକ କାରଣ। ପର୍ବତ ଶିଖରେ ଫୁଟିବ କଇଁ ଅଚ୍ୟୁତ ବଚନ ମିଥ୍ୟା ନୁହେଁ। ପୂର୍ବ ଭାନୁ ବା ପଶ୍ଚିମ ଯିବ ଅଚ୍ୟୁତ ବଚନ ଆନ ନଇବ। ଠୁଳ ଶୂନ୍ୟକୁ ଯେ ଲଗାଇ ଆସ ଭାବରେ ଗଣିଲ ଅଚ୍ୟୁତ ଦାସ ବୋଲ ଆନନ୍ଦିକ ବାର ହରି ହରି ବୋଲ। ଆଜ୍ଞା, ପ୍ରଥମେ ତ ମହାପୁରୁଷ ସିଏ ଅନନ୍ତ ଅଚ୍ୟୁତ। ଅଚ୍ୟୁତ ହଉଛନ୍ତି ବଡ଼ ଭାଇ, ଆଉ ଅନନ୍ତ ସମସ୍ତଙ୍କଠୁ ସାନ। ବଳରାମ ଦାସ ତାଙ୍କ ଭାଇ। ସମସ୍ତେ ତ ଗୋଟିଏ ଭାଇ, କିଏ ସାନ କିଏ ବଡ଼, ସମସ୍ତେ ସମାନ। କିନ୍ତୁ ବିଦ୍ୟା ସମସ୍ତଙ୍କର ଗୋଟିଏ। ସେତେ ପ୍ରକାର ଯିଏ ଯୋଉ ବାଟରେ ଯାଆନ୍ତୁ, ସେ ବିଦ୍ୟା ହଉଛି ଗୋଟେ ଆତ୍ମବିଦ୍ୟା ନ ଜାଣନ୍ତି। ଆତ୍ମବିଦ୍ୟା ଭିତରେ ସେମାନେ ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ସକଳ ସୁଖ ଉପେକ୍ଷ ଜ୍ଞାନ ଲଭି ପ୍ରତ୍ୟକ୍ଷ ଭାବି କହେ ପାମର ଅଚ୍ୟୁତରେ। ଅଚ୍ୟୁତ କହିଛନ୍ତି ଏଇଆ, ଯଶବନ୍ତ ବି କହିଛନ୍ତି ସେଇଆ। ସମସ୍ତେ ଆତ୍ମାର ଦର୍ଶନ, ଆତ୍ମାର ଦର୍ଶନ ଯିଏ ପାଇଛନ୍ତି ସିଏ କେବଳ ପଞ୍ଚସଖା ବିଷୟରେ ଜାଣିଛନ୍ତି। ଆମେ ତ ମୂର୍ଖ ଲୋକ ଆଜ୍ଞା, କଣ ଜାଣିଛୁ? ତଥାପି ଯେତିକି ଜାଣିଛୁ ସେତିକି। ଏଇ ମଠର ମାହାତ୍ମ୍ୟ ବିଷୟରେ ଟିକେ କହିବେ, କେମିତି କଣ ଏଠି ଆବିର୍ଭାବ ହେଲେ, କେମିତି ଦେହ ତ୍ୟାଗ କଲେ? ଆଜ୍ଞା, ବଳରାମ ଦାସ ବାବାଙ୍କ ଭିତରେ ମୁଁ କିଛି କହିପାରିବିନି, ମୁଁ ଅନନ୍ତଙ୍କ ଦାସଙ୍କ ବିଷୟରେ ଜାଣିଛି। ଠିକ ଅଛି, କୁହନ୍ତୁ ପଞ୍ଚସଖାଙ୍କ ବିଷୟରେ। ପଞ୍ଚସଖାଙ୍କ ବିଷୟରେ ଅନନ୍ତ ଅନ୍ଧ ବିଷୟରେ କହୁନ। ଇଏ ବାବୁଙ୍କୁ କହୁଛ, ଇଏ କହିବେ କିଛି। ଆପଣ କୁହନ୍ତୁ, ସେ କହିବେ, କୁହନ୍ତୁ ଆପଣ। ଅନନ୍ତ, ଅନନ୍ତ ହଉଛି ଅପାର କରୁଣା ତାଙ୍କର। ଯଶବନ୍ତଙ୍କର ଯେମିତି ଆଙ୍କର, ଆଙ୍କର ଅଲଗା ଅଲଗା ବାଟରେ ସେମାନେ ଆତ୍ମଜ୍ଞାନୀ ଆଜ୍ଞା। ମୋର ସିଏ ବହି ଅନୁଭବ ଦ୍ୱାରା ହୋଇ ଚେତନ ହୃଦୟ ସାହିତ୍ୟକୁ କରି ଯତନ। ଏ ସାଧୁ ଗଣ୍ଠିତନ, ଏଇ ଅସାଧୁ ମୂର୍ଖ ତର୍କି ଗର୍ବି ଠକ ଏ ଲୋକଙ୍କୁ କହିବୁ ନାହିଁ। ଏ ତ ଆଜ୍ଞା ସଂସାର ଘୋର କଳିଯୁଗ, ଘୋର କଳିଯୁଗ, ଏକାର ଜ୍ଞାନ ନ ରହିବ ଏତୁକୁ ଅଚ୍ୟୁତାନନ୍ଦ କି ସେବା କରିବ? ଏତୁକୁ ଅଚ୍ୟୁତାନନ୍ଦ କଣ କରିବ? କାହାର ତ ଜ୍ଞାନ ରହିବନି। ପ୍ରଥମେ କହିଲେ ତ ଲୋକ ହସିବେ। ତେଣୁ ଆଜ୍ଞା ଭାରି ଭୟ। ଗୁରୁଙ୍କ ଆଜ୍ଞା ଯାହା ଅଛି ମୁଁ ସେଇଆ କହିଲି ଆପଣମାନଙ୍କୁ। ଆପଣ ଆଉ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଆଉ ଅଧିକା କିଛି କହିପାରିବିନି।